25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ସମାରୋହ ପାଳନ। ଭୁବନେଶ୍ୱରସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚନ୍ଦ୍ରଶେଖରପୁର ଶାଖା ପକ୍ଷରୁ ଏହି ସମାରୋହ ପାଳନ କରାଯାଇଛି। ରାଜସ୍ଥାନରୁ ରାଜଯୋଗୀ ବ୍ରହ୍ମକୁମାର ରାମନାଥ ଭାଇ ଯୋଗ ଦେଇ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ଦେଇଥିଲେ। त्राणाय साधूनां विनाशाय च दुष्कृताम्। ଭୁବନେଶ୍ୱର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଚନ୍ଦ୍ରଶେଖରପୁର ଶାଖାର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। 25 ବର୍ଷ ପୂର୍ତ୍ତିକୁ ନେଇ ଶୈଳଶ୍ରୀ ବିହାର ଦୁର୍ଗାପୂଜା ପଡ଼ିଆରେ ଆୟୋଜିତ ହୋଇଯାଇଛି ଏହି ସମାରୋହ। ଏହି କାର୍ଯ୍ୟକ୍ରମରେ ରାଜଯୋଗୀ ବ୍ରହ୍ମକୁମାର ରାମନାଥ ଭାଇ, ପଣ୍ଡିତ ବିଶ୍ୱନାଥ ଶତପଥୀ, ଚନ୍ଦ୍ରଶେଖରପୁର ଆଇଆଇସିଙ୍କ ସହ ବ୍ରହ୍ମାକୁମାରୀ ଭଉଣୀମାନେ ଯୋଗ ଦେଇଥିଲେ। ଜୀବନରେ ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କରି ଚାଲିବା ହେଉଛି ଜଣେ ମାନବର ପ୍ରମୁଖ ମାର୍ଗ ବୋଲି ଅତିଥିମାନେ ଆଲୋଚନା କରିଥିଲେ। ଏହା ସହ ଆଧ୍ୟାତ୍ମିକ ଚେତନାର ବୃଦ୍ଧି କରିବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକମାତ୍ର ମାଧ୍ୟମ ବୋଲି ସମସ୍ତଙ୍କୁ ଅବଗତ କରାଯାଇଥିଲା। से ब्रह्मा कुमारी बहनों ने 25 सालों से जो यहाँ सेवा किया, उसकी जो इस हॉल में उपस्थिति देखी कि कैसे सेवा करके इतने भाई बहनों को बुलाया, भगवान का परिचय दिया, वो देखकर बहुत अच्छा लगा। और ऐसे मैं शुभकामना रखता हूँ कि ऐसी सेवा करते रहे, भगवान का परिचय हर एक आत्मा को ऐसा मिलता रहना चाहिए कि ମୁଁ ସାଧୁବାଦ ଜ୍ଞାପନ କରିବାକୁ ଚାହେଁ ଯେ ଆଧ୍ୟାତ୍ମିକ ଚେତନାର ହ୍ରାସ ପାଇଁ ଆଜି ସମାଜର ଅଧପତନ ଘଟୁଛି। ଯଦି ଏ ପ୍ରଜାପିତା ଈଶ୍ୱର ବିଶ୍ୱବିଦ୍ୟାଳୟ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ଯେଉଁ ସହାୟକ ହେଉଛି, ଏହାକୁ ଚାଲୁ ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ଚେତନାର ଉଦ୍ବୁଦ୍ଧି ହେବ, ଲୋକମାନେ ଶାନ୍ତି ଫେରି ପାଇବେ ଆଉ ଆମ ସମସ୍ତଙ୍କ ଭିତରେ ଶାନ୍ତି ଆସୁ, ଏ କାମନା ମୁଁ ଆଜି କରୁଛି। ଏହି ଅବସରରେ ମଞ୍ଚ ଉପରେ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରାଣରେ ବର୍ଣ୍ଣିତ ବିଭିନ୍ନ ଯୁଗକୁ ନେଇ ନୃତ୍ୟ ସାଙ୍ଗକୁ ଅନ୍ୟାନ୍ୟ ଆଧ୍ୟାତ୍ମିକ ଚେତନାର ନୃତ୍ୟ ପରିବେଷଣ କରିଥିଲେ କଳାକାରମାନେ। କେତେ ଛନ୍ଦ ଜାଣିଲ ସଜନୀ ସାଙ୍ଗକୁ ସତ୍ୟ ଯୁଗକୁ ନେଇ ସ୍ୱାଗତମ ଶୁଭ ସ୍ୱାଗତମ ନୃତ୍ୟ ପରିବେଷଣ କରାଯାଇଥିଲା। ଆଧ୍ୟାତ୍ମିକ ଚେତନାର ବିକାଶ କ୍ଷେତ୍ରରେ ଏହି ଶାଖା ଆଗାମୀ ଦିନରେ ତାର ପ୍ରୟାସ ଜାରି ରଖିବ ବୋଲି ଶାଖାର ମୁଖ୍ୟ ସଞ୍ଚାଳକ କହିଥିଲେ। ଏହି ସମାରୋହରେ ଭୁବନେଶ୍ୱର ସମେତ ବାହାରୁ ମଧ୍ୟ ଲୋକଙ୍କ ସମାଗମ ହୋଇଥିଲା। ଯୋଗ ଆଧାରରେ ଅନେକ ଆତ୍ମାମାନଙ୍କୁ ଏହି ଶୁଭ ସନ୍ଦେଶ ଦିଆଯିବ ଯେ ସମସ୍ତଙ୍କ ଭିତରେ ଆତ୍ମଜାଗୃତି ଆସିବ, ପରିବାର ଭିତରେ ଶାନ୍ତି, ସୁଖ, ସମୃଦ୍ଧି କେମିତି ଗଢ଼ିପାରିବ, ସେଥିପାଇଁ ଆମେ ତାଙ୍କମାନଙ୍କର ଆତ୍ମଜାଗୃତି ପାଇଁ କିଛି ପ୍ରୟାସ କରୁଛି ଯେ ଘର ଗୃହସ୍ଥ ରହି ମଧ୍ୟ କିଭଳି ଭାବରେ ଶାନ୍ତି ସୁଖ ମିଳିପାରିବ। ମନୁଷ୍ୟ ଜୀବନରେ ଶାନ୍ତି ଓ ସମାଜର ବିକାଶ କ୍ଷେତ୍ରରେ ଏକମାତ୍ର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିରନ୍ତର ଭାବେ କାର୍ଯ୍ୟ କରିଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, ଏମ୍ବିସି ନ୍ୟୁଜ୍।